ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ମାଛକୁ ଚିଙ୍ଗୁଡ଼ି ଧୋଇ ଧାଇକି ରଖିଦେଇଥିଲି। ରଖିକି ଝିଅକୁ ସ୍କୁଲ ଛାଡ଼ିବା ପାଇଁ ଯାଇଥିଲି। ତ ତାକୁ ସ୍କୁଲରେ ଛାଡ଼ି ଦେଇକି ଆସିକି ଏପଟେ କଢ଼େଇ ବସେଇଦେଲି, ତେଲ ପକାଇ, ତେଲ ବି ଗରମ ହେଇଗଲାଣି। ତ ଏବେ ଦେଇଦେବା ମାଛ। ମାଛ ଦେଖନ୍ତୁ, ଦେଇଦେଲି। ଏପଟ ସେପଟ କରି ମାଛଟାକୁ ଭାଜିଦେଲି ଦେଖନ୍ତୁ। ତାପରେ ଏପଟେ ମୋତେ ଶୁଭିଲା କି ମାଙ୍କଡ଼ ଆସିଲା ଭଳିଆ। ଟିକେ ପଦାପଟକୁ ଦେଖିଦେଲି, ଦେଖିଲା ବେଳକୁ ମାଙ୍କଡ଼ ଫାଙ୍କଡ଼ କେହି ନାହାନ୍ତି। ତେଣୁ ଏପଟେ ମୋ ପୁଅ ଆସିଗଲା, କହିଲା ମାମା କି ମୋତେ ଭୋକ ଲାଗିଲାଣି। ମାଛଟା ହେଇଗଲେ ତ ଖାଇବାକୁ ଦେବି। ଟିକେ ଲେଟ୍ ହେଇଗଲା ସ୍କୁଲ ପଳେଇଥିଲୁ ବୋଲି। ତାପରେ ମାଛଟାକୁ ଦେଖନ୍ତୁ, ପୁରା ହେଇଯାଇଛି। ତାପରେ ଏବେ ଚିଙ୍ଗୁଡ଼ି, ତେଲ ପକାଇ ଦେଇଥିଲି, ତ ଚିଙ୍ଗୁଡ଼ିଟାକୁ ପକାଇଦେଲି। ଦେଖନ୍ତୁ, ଏପଟ ସେପଟ କରିସାରିଲା ପରେ ଚିଙ୍ଗୁଡ଼ି ବି ହେଇ ଆସିଲାଣି। ଆଉ ଚିଙ୍ଗୁଡ଼ି ପୁରା ହେଇଯାଇଛି ଚିଙ୍ଗୁଡ଼ିଟା। ତ ଦେଖନ୍ତୁ, ଚିଙ୍ଗୁଡ଼ି ଛେଚା ହେବ। ଆଉ ଟିକେ କମ୍ ଭଜା କରିଥିଲେ ହେଇଥାନ୍ତା ଛେଚିବା ପାଇଁ, ବେଶୀ ଟିକେ ଭାଜି ହେଇଗଲା ଆଉ ଚଳିବ। ଆଉ ଗୋଟେ କଢ଼ା ନେଇଗଲି, ତା ଦେହରେ କଞ୍ଚା ଲଙ୍କା ଦୁଇଟା, ଲୁଣ, ତେଲ ଦେଇଦେଲି। ତାପରେ ବାଇଗଣକୁ ଫାଳ ଫାଳ କରି ପକାଇଦେଲି। ବାଇଗଣ ବି ଭଜା ହେଇଗଲା। ଯେଉଁ ଭାଜିଥିବା କଞ୍ଚା ଲଙ୍କା ଅଳ୍ପ ଟିକେ ଲୁଣ ଦେଇକି ତାକୁ ପିଆଜ ଦେଇ ଦେଇକି ଭର୍ତ୍ତା କରିଦେଲି। ଏପଟେ ନେଇଗଲି ଗୋଟେ ଛେଚାରେ ଲୁଣ, କଞ୍ଚା ଲଙ୍କା, ରସୁଣ ଆଉ ନେଇଯିବେ ପିଆଜ, ବଢ଼ି, ଅଳ୍ପ ବଢ଼ି ଦେବେ। ଛେଚିବେ ଯେଉଁ ହିସାବରେ, ସେଇ ଯେଉଁ ହିସାବରେ ଖାଇବେ, ଯେତିକି ଜଣ ଖାଇବେ ସେଇ ହିସାବରେ ବଢ଼ି। ଆଉ ତ ଦେଖନ୍ତୁ, ଏବେ ଚିଙ୍ଗୁଡ଼ିକି ପକାଇଦେବା। ଚିଙ୍ଗୁଡ଼ିକି ପକାଇ ସାରିଲା ପରେ ପୁରା ଛେଚିଦେବା। ତା'ର ବାସ୍ନା ଯେମିତି ଆସୁଛି, କାହିଁକିନା ମୁଁ କରୁଛି, ମୁଁ ଜାଣିପାରୁଛି। ଆପଣମାନେ କରିକି ଦେଖିବେ କେମିତି ବାସ୍ନା ଆସୁଛି। ତ ଦେଖନ୍ତୁ, ଏଇଟା ହେଲା ଚିଙ୍ଗୁଡ଼ି ଛେଚା, ଏଇଟା ହେଲା ମାଛ ଭଜା, ତା ସହିତ କାକୁଡ଼ି, କଞ୍ଚାଲଙ୍କା, ରସୁଣ ଆଉ ଲେମ୍ବୁ। ତ ଏଇଟା ବାଇଗଣ ଭର୍ତ୍ତା, ପଖାଳ। ଏବେ ମୋ ପୁଅକୁ ଦେବି ଖାଇବା ପାଇଁ। ତ ଦେଖନ୍ତୁ, ସେ ଟିଭିକି ଅନେଇଛି। ଏପଟେ ମୁଁ ଖାଇବାକୁ ତାକୁ ଦେଲି। ତାପରେ ମୋ ଝିଅ ଆସିଲେ ତାର ମୋର ସାଙ୍ଗ ହେଇକି ଖାଇବୁ। ତ ପୁଅ ମାଛ ଭଜା ପଖାଳ ଖାଇକି କ'ଣ କହୁଛି ଦେଖନ୍ତୁ। ୱାଓ, ବଢ଼ିଆ ହେଇଛି। ତ ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।